ମ୍ୟାଡ଼ାମ ଆପଣଙ୍କୁ ଆନନ୍ଦପୁରକୁ ସ୍ୱାଗତ। ଆଜି ଆନନ୍ଦପୁର ଆପଣଙ୍କୁ ପାଇ ଆମେ ନିହାତି ଖୁସି ଅନୁଭବ କରୁଛୁ। ଜଣେ ମହିଳା ଥାନା ଅଧିକାରୀ ବହୁତ ଦିନ ପରେ ଆନନ୍ଦପୁରରେ ଆମେ ଦେଖିବାକୁ ପାଇଛୁ। କ'ଣ କହିବେ ଆନନ୍ଦପୁରବାସୀ? ମୁଁ ପ୍ରଥମେ ତ ସମସ୍ତଙ୍କୁ ମୋ ନମସ୍କାର ଜଣାଇବି। ଯେହେତୁ ଆନନ୍ଦପୁର ଅଞ୍ଚଳରେ ମୁଁ ଥାନା ଅଧିକାରୀ ଭାବରେ ଜଏନ୍ କରିଛି, ଯେଉଁ ଆସୁଛି ମହୋତ୍ସବ ଆମର 2 ବର୍ଷ ପରେ ଆସୁଛି। ଏଇଟା କରୋନା ପରେ ସମସ୍ତେ ଯେତେ ପେନ୍ ଯେଉଁ ପେନ୍ଫୁଲ୍ ଆମର ଯାଇଛି, ତାପରେ ଏଇଟା ମାନେ ରିଲାକ୍ସ ପାଇଁ ଗୋଟେ ମହୋତ୍ସବ ଆୟୋଜନ କରାଯାଇଛି। ଆଉ ସମସ୍ତଙ୍କୁ ସ୍ୱାଗତ କରିବି ଥାନା ତରଫରୁ, ଆମର ଏଇ ଅଞ୍ଚଳ ତରଫରୁ ସମସ୍ତେ ଆସନ୍ତୁ। ଆଉ ଆମକୁ ତ ସବୁ ସୋସିଆଲ୍ ଆଣ୍ଟି ସୋସିଆଲ୍ ଆଉ ଟ୍ରାଫିକ୍ କଣ୍ଟ୍ରୋଲ୍ ସେସବୁର ବ୍ୟବସ୍ଥା ଆମେ କରିବୁ, ଆଉ ଇନ୍ ଟାଇମ୍ରେ ଡ୍ୟୁଟି କରିକି ତାକୁ ଭଲ ଭାବରେ ସୁଚାରୁ ରୂପେ ନିଭାଇ ବୋଲି ମୁଁ ମୋର ତରଫରୁ ଆପଣମାନଙ୍କୁ କଥା ଦେଉଛି। ଧନ୍ୟବାଦ ଆପଣଙ୍କର ସୁନ୍ଦର ମତାମତ ପାଇଁ। ଥ୍ୟାଙ୍କ ୟୁ।